ସେବେଡେ କରୋନାକୁ ନେଇ ଚିନ୍ତା ପ୍ରକଟ କରିଛି କେନ୍ଦ୍ର। କେନ୍ଦ୍ରର କରୋନା ଚିନ୍ତା, ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। କୋଭିଡ ଟିକାକରଣ ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରିବାକୁ ବୈଠକରେ ଜୋର ଦିଆଯିବ। ତେବେ ଟିକାକରଣର ଗତି ଓ ପ୍ରଗତିର ସମୀକ୍ଷା କରାଯିବ। ଖାସ କରି ଦ୍ୱିତୀୟ ଡୋଜ୍ ନେବାରେ ବିଳମ୍ବକୁ କିଭଳି ସୁଧରାଯାଇପାରିବ ତା ଉପରେ ଫୋକସ୍ ରହିବ। 21 ଅକ୍ଟୋବରରେ ଦେଶ 100 କୋଟିର ଭ୍ୟାକ୍ସିନେସନ୍ ଭଳି ମ୍ୟାଜିକ୍ ନମ୍ବରକୁ ଛୁଇଁଛି। ତେବେ ଏହି ସଫଳତା ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏହି ବୈଠକ ଉପରେ ଆଗାମୀ ରଣନୀତି ଉପରେ ଚର୍ଚ୍ଚା କରାଯିବ। ତେବେ କେନ୍ଦ୍ରର କରୋନା ଚିନ୍ତା, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ସଫଳତା ପରେ ଆଗାମୀ ରଣନୀତି ଉପରେ ଚର୍ଚ୍ଚା କରାଯାଇପାରେ ବୈଠକରେ। ସଫଳତା ପରେ ଆଗାମୀ ରଣନୀତି କ'ଣ ରହିବ ତାକୁ ନେଇ ଆଜି ବୈଠକରେ ଚର୍ଚ୍ଚା ହେବ। ତେଣୁ ବୈଠକ ନିହାତି ଗୁରୁତ୍ୱପୂର୍ଣ୍ଣ। ଆଜି ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରିବେ। କୋଭିଡ୍ ଟିକାକରଣକୁ ଅଧିକ ତ୍ୱରାନ୍ୱିତ କରିବାକୁ ବୈଠକରେ ଜୋର ଦିଆଯିବ ଏବଂ ବିଶେଷ କରି ଦେଶରେ କୋଭିଡ୍ ଚାଲିଥିବା ଟିକାକରଣ ଉପରେ ଆଲୋଚନା ହେବ ଏବଂ ଯେଉଁଭଳି ଭାବେ ଟିକାକରଣ ଗତି ଓ ପ୍ରଗତିର ସମୀକ୍ଷା କରାଯିବ ଏବଂ ବର୍ତ୍ତମାନ ବିଶେଷ କରି ଦେଶର ସ୍ଥିତି ଯାହା ତାକୁ ନେଇ ଆଲୋଚନା କରାଯିବ। ଦ୍ୱିତୀୟ ଡୋଜ୍ ନେବାରେ ବିଳମ୍ବକୁ କିଭଳି ସୁଧରାଯିବ ତା ଉପରେ ମଧ୍ୟ ଫୋକସ୍ କରାଯିବ। ବିଶେଷ କରି ଦେଶ 100 କୋଟିର ଭ୍ୟାକ୍ସିନେସନ୍ ଭଳି ମ୍ୟାଜିକ୍ ନମ୍ବରକୁ ଛୁଇଁଛି। ତେଣୁ ଏନେଇ ସଫଳତା ପରେ ଆଗାମୀ ରଣନୀତି ଉପରେ ମଧ୍ୟ ଆଜି ଚର୍ଚ୍ଚା କରାଯାଇପାରେ। ତେଣୁ ଆଜି କେନ୍ଦ୍ରର ଏହି ଆଲୋଚନା ନିହାତି ଗୁରୁତ୍ୱପୂର୍ଣ୍ଣ।